ଶିବ ମନ୍ଦିରରେ ମହା ଜଳାଭିଷେକର ଆୟୋଜନ ସ୍ଥାନୀୟ ଜନସାଧାରଣଙ୍କ ଦ୍ଵାରା କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଭୋର ସକାଳରୁ ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ନିବୃତ୍ତି ନଦୀରୁ ଜଳ ଆଣି ଶିବଙ୍କ ଠାରେ ଅର୍ପଣ କରିଥିଲେ। ସାଙ୍ଗରେ ବୋଲବମ ଭକ୍ତମାନେ ମଧ୍ୟ ଶ୍ରଦ୍ଧାର ସହିତ ପାଣି ଢାଳିବା ସହ ଭକ୍ତିଭରା ପରିବେଶରେ ଶ୍ରଦ୍ଧାଳୁ ଶିବଙ୍କ ନାମ ଧରି ପୂଜାର୍ଚ୍ଚନା କରିଥିଲେ। ପୂଜକଙ୍କ ଦ୍ଵାରା ଶିବଙ୍କ ଆଳତୀ କରାଯିବା ପରେ ଜଳାଭିଷେକ ପୂଜାବିଧି ସମ୍ପନ୍ନ ହୋଇଥିଲା। ପରେ ସର୍ବସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପୁଣ୍ୟ କାର୍ଯ୍ୟରେ ତରଭା ନୂଆପଡ଼ାବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ।